କ'ଣ ଆଜିର ଭାରତରେ ପ୍ରଶ୍ନ କରିବା ଏକ ଅପରାଧ? କାହା ବିଷୟରେ ଆଲୋଚନା କରିବା କ'ଣ କାହାକୁ ଅପମାନିତ କରିବା ସହ ସମାନ? ଆଜି ଗଣତନ୍ତ୍ରର ସେଇ କଡ଼ା ସତ୍ୟ ବିଷୟରେ ଆଲୋଚନା କରିବା, ଯାହାକୁ ଶୁଣିଲେ ହୁଏତ ଅନେକଙ୍କୁ କଷ୍ଟ ହେଇପାରେ। କିନ୍ତୁ ମନେ ରଖନ୍ତୁ, ଯେଉଁଠି ପ୍ରଶ୍ନ ଶେଷ ହେଇଯାଏ, ସେଇଠାରେ ଗଣତନ୍ତ୍ରର ମୃତ୍ୟୁ ହୁଏ। ଆଜି ଦୁର୍ଭାଗ୍ୟର ବିଷୟ ଏଇଟା, ଯେଉଁ ବାବା ସାହେବ ଆମ୍ବେଦକର ସାରା ଜୀବନ ବ୍ୟକ୍ତି ପୂଜା ଏବଂ ଅନ୍ଧଭକ୍ତିର ବିରୋଧ କରିଥିଲେ, ଆଜି ତାଙ୍କରି ନାଁରେ ଗୋଟେ ଅନ୍ଧଭକ୍ତ ଗୋଷ୍ଠୀ ତିଆରି ହେଇଛନ୍ତି। ସମ୍ବିଧାନର ଅନୁଚ୍ଛେଦ 19(1)(a) ଆମକୁ ଅଭିବ୍ୟକ୍ତିର ସ୍ୱାଧୀନତା ଦେଇଛି। ଏହି ଅଧିକାର ଆମକୁ ଶିଖାଏ ଯେ ଯେକୌଣସି ବି ଭାବଧାରା ବା ଐତିହାସିକ ବ୍ୟକ୍ତିତ୍ୱ ଆଲୋଚନାର ଊର୍ଦ୍ଧ୍ୱରେ ନୁହନ୍ତି, ସେ ଡକ୍ଟର ଆମ୍ବେଦକର ହୁଅନ୍ତୁ କିମ୍ବା ଅନ୍ୟ କେହି। ଆଉ ସମସ୍ୟା କେଉଁଠି ଜାଣିଛନ୍ତି? ଆଜି ଫ୍ରିଡମ୍ ଅଫ୍ ସ୍ପିଚ୍ କେବଳ ଏକ ନାରା ପାଲଟିଛି। ଯଦି ଆପଣ କାହାକୁ ପ୍ରଶ୍ନ କଲେ, ତେବେ ଆପଣଙ୍କୁ ଆମ୍ବେଦକର ଦ୍ରୋହୀ ବା ବିରୋଧୀର ଟ୍ୟାଗ ଦିଆଯାଉଛି। କିନ୍ତୁ ମନେ ରଖନ୍ତୁ, ନେତାମାନେ ଆଲୋଚନାର ଉପରେ ନୁହେଁ। ସେ ନରେନ୍ଦ୍ର ମୋଦୀଙ୍କ ନୀତି ହେଉ ବା ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭୂମିକା କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି, ପ୍ରତ୍ୟେକ ନାଗରିକର ହକ୍ ଅଛି ପ୍ରଶ୍ନ କରିବା ପାଇଁ। କାରଣ ନେତା କୌଣସି ଭଗବାନ ନୁହେଁ, ସେମାନେ ଜନସାଧାରଣଙ୍କ ସେବକ। ଆଲୋଚନା ଏବଂ ଅପମାନ ମଧ୍ୟରେ ଏକ ସ୍ପଷ୍ଟ ପାର୍ଥକ୍ୟ ଅଛି। ନୀତିଗତ ଯୁକ୍ତି କରିବା ଗଣତନ୍ତ୍ରର ସୌନ୍ଦର୍ଯ୍ୟ, କିନ୍ତୁ ଜାତି, ଧର୍ମ ବା ବ୍ୟକ୍ତିଗତ ଗାଳିଗୁଲଜ କରିବା ହେଉଛି ଘୃଣା। ସମ୍ବିଧାନ ପ୍ରଶ୍ନକୁ ସୁରକ୍ଷା ଦିଏ, ଘୃଣାକୁ ନୁହେଁ। ଡକ୍ଟର ଆମ୍ବେଦକର ନିଜେ କହିଥିଲେ, ଲୋକତନ୍ତ୍ର ହେଉଛି ମତ ଭିନ୍ନତାକୁ ସମ୍ମାନ ଦେବା। ଯଦି ଆପଣ ଭୟରେ ଚୁପ୍ ରହୁଛନ୍ତି କିମ୍ବା କେବଳ ପ୍ରଶଂସା କରୁଛନ୍ତି, ତେବେ ଆପଣ ଆମ୍ବେଦକରବାଦୀ ନୁହନ୍ତି, ବରଂ ଆପଣ ସମ୍ବିଧାନକୁ ଅପମାନିତ କରୁଛନ୍ତି। ଶେଷରେ ଏତିକି କହିବି, ପ୍ରଶ୍ନ ବଞ୍ଚିଥିଲେ ହିଁ ଗଣତନ୍ତ୍ର ବଞ୍ଚିବ। ଅନ୍ଧଭକ୍ତି ତ୍ୟାଗ କରନ୍ତୁ ଏବଂ ସମ୍ବିଧାନକୁ ପଢ଼ନ୍ତୁ। ଭୟରେ ନୁହେଁ, ବରଂ ଗର୍ବର ସହ ନିଜର ମତାମତ ରଖନ୍ତୁ। ଜୟ ହିନ୍ଦ, ଜୟ ସମ୍ବିଧାନ।